ଗୋଟେ ସମୟର କଥା, ଗୋଟେ ଜନ୍ଦା ଓ ଗୋଟେ ଝିଣ୍ଟିକା ଗୋଟେ ଘାସ ଭରା ପଡ଼ିଆରେ ରହୁଥିଲେ। ଜନ୍ଦା ଦିନସାରା ଦୂର ଦୂର ଯାଇ କୃଷକମାନଙ୍କ କ୍ଷେତରୁ କଠିନ ପରିଶ୍ରମ କରି ଗହମର ଦାନା ସଂଗ୍ରହ କରି ଆଣୁଥିଲା। ସେମାନେ ପୁରା ଶୃଙ୍ଖଳିତ ପଦ୍ଧତିରେ ନିଜ କାମ କରୁଥିଲେ। ସେ ପ୍ରାତଃ ସକାଳୁ ବାହାରି ଯାଉଥିଲେ ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଥାନ୍ତି ଓ କଠିନ ପରିଶ୍ରମ କରି ଗହମ ଦାନାକୁ ନିଜ ମୁଣ୍ଡ ଉପରେ ସନ୍ତୁଳିତ କରି ନେଇକି ଯାଆନ୍ତି। ସେମାନେ ସେଇ ଗହମ ଦାନାକୁ ସମ୍ଭାଳିକି ନେଇ ନିଜ ଖାଦ୍ୟ ଭଣ୍ଡାରରେ ରଖନ୍ତି ଓ ଆହୁରି ସଂଗ୍ରହ କରିବା ପାଇଁ କ୍ଷେତକୁ ବାହାରି ଯାଆନ୍ତି। ଆରପଟେ ଝିଣ୍ଟିକା ବହୁତ ଅଳସୁଆ ଥିଲା ଓ ଦିନସାରା ଛାଇରେ ଶୋଇକି ରହୁଥିଲା। ମନେ ମନେ ଗୀତ ଗାଉଥିଲା ଓ ସ୍ୱାଦିଷ୍ଟ ଖାଦ୍ୟ ଖାଉଥିଲା। ସେ ଜୀବନର ମଜା ନେଇ ବଞ୍ଚୁଥିଲା ଓ ଆଗକୁ କଣ ହବ ସେଥିରେ ସେ ଗୁରୁତ୍ୱ ଦଉନଥିଲା। ସେ ସବୁବେଳେ କଠିନ ପରିଶ୍ରମ କରୁଥିବା ଜନ୍ଦାଙ୍କ ପ୍ରତି ସହାନୁଭୂତି ଦେଖାଉଥିଲା। ଦିନ ପରେ ଦିନ ବିତି ଚାଲିଲା ଓ ଝିଣ୍ଟିକା ଅଳସୁଆଙ୍କ ପରି ଗଛ ତଳେ ଡେଇଁ ଡେଇଁ ଦିନ କାଟୁଥିଲା। ପୁରା ତାଜା, ଖୁସି, ପର୍ଯ୍ୟାପ୍ତ ଖାଦ୍ୟ ଖାଇ ଖୁସିରେ ଗୀତ ଗାଉଥିଲା, ମନ ସୁଖରେ କଟୁଥିଲା। ଯେତେବେଳେ କି ଜନ୍ଦାମାନେ କଠିନ ପରିଶ୍ରମ କରିକି ଅନେକ ମାତ୍ରାର ଗହମ ନେଇକି ଠୁଳ କରୁଥିଲେ। ଦିନେ ଯେତେବେଳେ ଜନ୍ଦାମାନେ ଦାନା ନେଇ ଆସୁଥିଲେ, ଗୋଟେ ଜନ୍ଦା ଦାନାର ଭାର ସହି ନପାରି ତଳେ ପଡ଼ିଗଲା। ସେ କ୍ଳାନ୍ତ ଓ ଆହତ ଥିଲା। ଜନ୍ଦାକୁ ସାହାଯ୍ୟ କରିବା ବଦଳରେ ସେ ତାକୁ ଦେଖୁଥିଲା ଓ ହସି ଦଉଥିଲା। ଜନ୍ଦା ତାକୁ ପଚାରିଲା, ଶ୍ରୀମାନ ଝିଣ୍ଟିକା, ତମେ ଏଇ ଗହମ ଦାନାଟିକୁ ମୋ କୁଡ଼ିଆ ଯାଏ ନେଇପାରିବ କି? ମୁଁ ଜୀବନ ସାରା ଚିରପକୃତ ରହିବି। କିନ୍ତୁ ଝିଣ୍ଟିକା ତାକୁ ଏଡ଼ାଇବାର ବାହାନା କରି ନିଜ ସଙ୍ଗୀତ ବଜାଇବାକୁ ଲାଗିଲା। ଅନେକ ଉଦ୍ୟମ ପରେ ଜନ୍ଦା ସେ ଦାନାଟିକୁ ଉଠେଇ ନେବାରେ ସକ୍ଷମ ହେଲା। ଜନ୍ଦା, ତୁମେ ଏତେ କଠିନ ପରିଶ୍ରମ କାହିଁ କରୁଛ? ଝିଣ୍ଟିକା କହିଲା, ଆସ ଟିକେ ବିଶ୍ରାମ ନିଅ ଓ ମୋ ସଙ୍ଗୀତ ଶୁଣ। ଏଇଟା ଖରା ଦିନ, ଦିନଗୁଡ଼ା ବହୁତ ଲମ୍ବା। ତମେ ଏଇ କଠିନ ପରିଶ୍ରମ ଦ୍ୱାରା ଏଇ ସୁନ୍ଦର ସୂର୍ଯ୍ୟ କିରଣକୁ ବ୍ୟର୍ଥ କରୁଛ। ଜନ୍ଦା ତାକୁ ଉପେକ୍ଷା କରି ଆଗକୁ ବଢ଼ି ଚାଲିଲା ଓ ଜଲ୍ଦି ଜଲ୍ଦି ପୁଣି କ୍ଷେତ ପାଇଁ ବାହାରି ପଡ଼ିଲା। ଏହା ଦେଖି ଝିଣ୍ଟିକା ଆହୁରି ଜୋରେ ହସିବାକୁ ଲାଗିଲା। କେତେ ଛୋଟ ମୂର୍ଖ ଜନ୍ଦା ତମେ! ଝିଣ୍ଟିକା କହି ଚାଲିଲା, ଆସ ମୋ ସହ ନାଚ, କାମ କଥା ଭୁଲି ଯାଅ, ଖରାକୁ ଉପଭୋଗ କର, ଜୀବନ ଜିଅ। ମୁଁ ଶୀତ ଦିନ ପାଇଁ ଖାଦ୍ୟ ସଂଗ୍ରହ କରୁଛି, ଜନ୍ଦା କହିଲା, ଓ ତୁମକୁ ବି ଏହା କରିବାକୁ ପ୍ରସ୍ତାବ ଦଉଛି। ଶୀତ ଦିନ ପାଇଁ କାହିଁକି ଚିନ୍ତା କରୁଛ? ଝିଣ୍ଟିକା କହିଲା, ଆମ ପାଖରେ ଆଜି ପାଇଁ ଯଥେଷ୍ଟ ଖାଦ୍ୟ ଅଛି ଏବଂ ଶୀତ ଦିନ ପାଇଁ ଯଥେଷ୍ଟ ସମୟ ଅଛି। କିନ୍ତୁ ଜନ୍ଦା ଜାଣିଥିଲା କି ସେ କ'ଣ କରୁଛି, ତେଣୁ ସେ ନିଜ ବାଟରେ ଯାଇକି ପୁଣି କଠିନ ପରିଶ୍ରମ କଲା ଓ ଝିଣ୍ଟିକା ପଡ଼ିଆ ସାରା ଡେଇଁ ଡେଇଁ ଗୀତ ଗାଇ ନାଚିବାକୁ ଲାଗିଲା। ଏହା ବାକି ଦିନ ଗୁଡ଼ାକରେ ବି ଚାଲିଲା। ଶୀତ ଦିନ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ବଦଳରେ ଝିଣ୍ଟିକା ଗାଇବା ନାଚିବାରେ ସମୟ ନଷ୍ଟ କରୁଥିଲା। ତାକୁ ଧ୍ୟାନ ନଥିଲା କି ଏଇ ସୁନ୍ଦର ଗ୍ରୀଷ୍ମ ଦିନ ସବୁଦିନ ପାଇଁ ରୁହେନି। ଶୀଘ୍ର ହିଁ ବର୍ଷା ଓ ଶୀତ ଦିନ ଆସିଯିବ। ଗ୍ରୀଷ୍ମ ବସନ୍ତରେ ପରିଣତ ହେବାକୁ ଲାଗିଲା ଓ କିଛି ଦିନ ପରେ ଶୀତ ଆସିଗଲା। ସୂର୍ଯ୍ୟ ବହୁତ କମ୍ ଦେଖାଯାଉଥିଲା। ଦିନ ଛୋଟ ଓ ଧୂସର ରଙ୍ଗର ଥିଲା। ରାତି ବଡ଼ ଓ ଅନ୍ଧାର ଥିଲା। ଅତ୍ୟଧିକ ଥଣ୍ଡା ହେବାକୁ ଲାଗିଲା। ତୁଷାରପାତ ହେବାକୁ ଲାଗିଲା। ଝିଣ୍ଟିକା ଥଣ୍ଡା ପବନରେ ଥରିବାକୁ ଲାଗିଲା। ଶୁଖିଲା ପତ୍ର ଦ୍ୱାରା ନିଜ ଦେହକୁ ଘୋଡ଼ାଉଥିଲା, କିନ୍ତୁ ଏତେ ଜୋରରେ ପବନ ହେଉଥିଲା କି ପତ୍ର ସନ୍ଧିରୁ ତାକୁ ଥଣ୍ଡା ଲାଗୁଥିଲା। ତାକୁ ଭୋକ ଲାଗୁଥିଲା, କିନ୍ତୁ ଖାଇବାକୁ ପାଉନଥିଲା। ସେ ଜାଣିଗଲା କି ତାକୁ ଯଦି ଖାଇବାକୁ ନ ମିଳେ ତାହେଲେ ସେ ନିଶ୍ଚୟ ମରିଯିବ। ତାକୁ ଦୁର୍ବଳ ଲାଗିବାକୁ ଲାଗିଲା। ସେ ବୁଝି ଯାଇଥିଲା କି ଜନ୍ଦା ଠିକ୍ କହୁଥିଲା। ତାକୁ ଆଗରୁ ହିଁ ପ୍ରସ୍ତୁତ ହେବାର ଥିଲା। ତାକୁ ଆଉ ଗୀତ ଗାଇବାକୁ ଇଚ୍ଛା ହେଉନଥିଲା। ତାକୁ ଥଣ୍ଡା ସହ ଭୋକ ମଧ୍ୟ ଲାଗୁଥିଲା। ଥଣ୍ଡାରୁ ବଞ୍ଚିବା ପାଇଁ ତା ପାଖରେ କିଛି ଜାଗା ନଥିଲା ଓ ଖାଇବା ପାଇଁ ମଧ୍ୟ କିଛି ନଥିଲା। ସେଇ ଘାସ ପଡ଼ିଆ କୃଷକର କ୍ଷେତ ଧଳା ବରଫରେ ଭର୍ତ୍ତି ହେଇଯାଇଥିଲା। ଏବେ ମୁଁ କ'ଣ କରିବି? କୁଆଡ଼େ ଯିବି? ଝିଣ୍ଟିକା କାନ୍ଦିବାକୁ ଲାଗିଲା। ସେ ଜାଣିନଥିଲା କି ଏଥରର ଶୀତ ଏତେ ଭୟଙ୍କର ହବ ବୋଲି। ନା ସେ ଖାଦ୍ୟ ସଂଗ୍ରହ କରିଥିଲା ଆଉ ନା ହିଁ ଖାଦ୍ୟ ସଂଗ୍ରହରେ କାହାକୁ ସେ ସାହାଯ୍ୟ କରିଥିଲା। ତେଣୁ ତାକୁ ଲାଗିଲା କି ଆଗାମୀ ଗ୍ରୀଷ୍ମ ସେ ହୁଏତ ଦେଖିପାରିବନି। ତା ପାଖରେ ରହିବାକୁ କୌଣସି ସ୍ଥାନ ନଥିଲା। ସେ ଭୋକରେ ମରିବାକୁ ଯାଉଥିଲା, ଯୋଉଠିକି ସେ ଦେଖିଲା କି ଜନ୍ଦାମାନେ ସଂଗ୍ରହ କରିଥିବା ଖାଦ୍ୟ ସହ ସେମାନେ ବେଶ ଖୁସିରେ ଅଛନ୍ତି। ମୋତେ ଜନ୍ଦା ଘରକୁ ଯାଇ କିଛି ଖାଇବା ପାଇଁ ଏବଂ ରହିବାକୁ ଜାଗା ପଚାରିବାକୁ ପଡ଼ିବ। ଏହା ଭାବି ସେ ସାହସ ଜୁଟାଇ ଟଳମଳ ଅବସ୍ଥାରେ ଜନ୍ଦାର ଘର ବାହାରେ ପହଞ୍ଚି କବାଟ ବାଡ଼େଇବାକୁ ଲାଗିଲା। ଜନ୍ଦା ଭାଇ, ଜୋର ଜୋର ସେ ଡାକିବାକୁ ଲାଗିଲା। ମୁଁ ଏଇଠି ତମକୁ ଗୀତ ଗାଇକି ଶୁଣିବାକୁ ଆସିଛି। ଯଦି ତମେ ଟିକେ ଉଷୁମ ହେବାକୁ ଦବ ଆଉ କିଛି ଖାଇବାକୁ ବି ଦବ। ନାହିଁ ନାହିଁ ଝିଣ୍ଟିକା ଭାଇ, ଆମକୁ ତମର କୌଣସି ଗୀତ ଶୁଣିବାରେ କିଛି ବି ଇଚ୍ଛା ନାହିଁ। ସେ ଭିତରକୁ ଯିବାକୁ ନିହୁରା ହେଲା ଓ କିଛି ଖାଇବାକୁ ଗୁହାରି କଲା, ନହେଲେ ସେ ମରିଯିବ। କଣ? ଆଶ୍ଚର୍ଯ୍ୟର ସହ ଚନ୍ଦା ପଚାରିଲା। ତମେ କ'ଣ ଶୀତ ଦିନ ପାଇଁ କିଛି ସଂଗ୍ରହ କରିନଥିଲ? ଗ୍ରୀଷ୍ମ ସମୟରେ ତମେ କୋଉ ଦୁନିଆରେ ଥିଲ? ମୋ ପାଖରେ ଖାଦ୍ୟ ସଂଗ୍ରହ କରିବାକୁ ସମୟ ନଥିଲା, ଝିଣ୍ଟିକା ଅଭିଯୋଗ କଲା। ମୁଁ ସଙ୍ଗୀତ ଗାଇବାରେ ଏତେ ବ୍ୟସ୍ତ ଥିଲି ଯେ କେତେବେଳେ ଗ୍ରୀଷ୍ମ ପଳେଇଲା ମୁଁ ଜାଣିପାରିଲିନି। ଜନ୍ଦାମାନେ ଘୃଣାରେ ମୁଣ୍ଡ ହଲାଇଲେ। ଝିଣ୍ଟିକା ପାଖରୁ ମୁହଁ ବୁଲେଇ ନିଜ କାମରେ ଲାଗିଗଲେ। କିନ୍ତୁ ଯେଉଁ ଜନ୍ଦା ସେଦିନ ଆହତ ହୋଇଥିଲା, ସେ ସାହାଯ୍ୟ କରିବାକୁ ବାହାରିକି ତାକୁ ପଚାରିଲା, ପୁରା ଗ୍ରୀଷ୍ମ ଦିନରେ ମୁଁ କଠିନ ପରିଶ୍ରମ କଲି, କିନ୍ତୁ ତମେ ମୋତେ ଥଟ୍ଟା କରିବାରେ ଲାଗିଥିଲ। ତମକୁ ସେତେବେଳେ ହିଁ ଶୀତ ଦିନ କଥା ଭାବିବାର ଥିଲା। ଆଉ କେଉଁ ଜାଗାରେ ଯାଇ ଖୋଜ, ତୁମ ପାଇଁ ଏଠି କୌଣସି ସାହାଯ୍ୟ କି ଖାଦ୍ୟ ନାହିଁ। ଏହା କହି ସେ ଝିଣ୍ଟିକା ମୁହଁ ଆଗରେ କବାଟ ବନ୍ଦ କରିଦେଲା। ଝିଣ୍ଟିକା ପାଖରେ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନଥିଲା।